किचन क्वीन स्वादिष्ट मसाला प्रेजेंट्स किचन क्वीन कस्टर्ड हमें सुनिलु किंतु कस्टर्ड ब्रेड कस्टर्ड केमती कोन प्रिपरेशन हो कोन कोन दरकार एथि पई एथि पई रखी छे मैं ब्रेड रखी छे एप्पल किछ रखी छे करे कस्टर्ड तो एप्पल पड़ी वही पड़ी कस्टर्ड पाउडर खीर मिल्क मटी के अछि किशमिश 2 चम्मच चीनी आधा कप कस्टर्ड जेम तैयारी करबा पई आ चेरी टिके सजेया पई घी टिके रखी छे ब्रेड टा छानिबा पई गैस टा रे प्रेशर बसे देबा सस्पेंड बसे देबा बिल्कुल खीर टा दियो केते हमें खीर यूज करबा हमें आधा लीटर खीर नै छे आधा लीटर खीर हमें कस्टर्ड की जतकी करि परबा तो अलका कथा मु 2 पीस पई के आधा लीटर रो टिके कम दे छी खीर टा को फुटेबा को समय दे देबा ए समय भितरे हमें अन्य काम उड़ा कर नबा केना ब्रेड टा को काटी देबा साइज कर देबा ठीक है ए कोड़ा उड़ा को ब्रेड रो काटी देबा देखो आको 4 पीस कर देबा एटा हमरा ब्रेड कस्टर्ड पई ब्रेड टा काटी देले एबे आ गोटे पैन रे ब्रेड को छानी देबा आको घी रे छानबा घी टा के घी छोड़ा अन्य किछ रे छानी होबो रिफाइन रे किमा अन्य किछ रे घी थोड़ा रिफाइन रे छानी होबो बटर रे छानी होबो किंतु घी टा टिके पतला होबो बासना टा टिके भलो आज्ञा खीर टा हमरो बॉईल हे आसलेने एबे आमी कस्टर्ड टा को एथरे दे देबा टिके दे देबो केते कोन कस्टर्ड परिमाण रखि छथि पाउडर रो आधा कप रखि छै आज्ञा आधा कप कस्टर्ड देले हमको टिके फुटीबा पय जति कि लागबो खीर टा त देइ दे छै आमी आथरे गोळे कि कस्टर्ड टा को दे देबा ଆମେ ଏଠି କଷ୍ଟାର୍ଡ଼ଟା ତିଆରି ହେଲା ଭିତରେ ଆଜ୍ଞା ଆମର ବ୍ରେଡ଼ଟା ବି ହେଇଯିବ ଘିଅ ଗରମ ମଧ୍ୟ ହେଲା ଚିନିଟା ଦିଅ ଆଜ୍ଞା ଚିନିର ପରିମାଣ ଚିନି ଅଧା କପ୍ ଆଜ୍ଞା ମିଠା ଅନୁସାରେ ଯିଏ ଯାହା ଖାଇବ ଭଲ ଭାବରେ ଲେଉଟେଇ ଦେବେ ଏଟା ବ୍ରାଉନ କଲର୍ ଯେମିତି ହେଇଯିବ ଆଜ୍ଞା କଷ୍ଟାର୍ଡ ହେଇଗଲାଣି ଆଜ୍ଞା ମୋଟା ବି ହେଇଛି ବଳିଆ ବି ହେଇଗଲା ବଳିଆ ହେଇଗଲାଣି ହେଇଗଲା ଏବେ ଆମେ କ୍ଷୀରରେ ପୁଡ଼େଇ ଦେବା ବ୍ରେଡ଼କୁ ମାନେ ବେଶୀ ସମୟ ରଖିବାର ନାହିଁ କ୍ଷୀର ଡିପ୍ କରିକି ବାହାର ଯେତିକି ପାଣି ଟାଣିବା କଥା ସେ ନେଇଯିବ ଆଉ ତେଲ ଅଂଶ ବି ଆଉ ନାହିଁ ତା ଦେହରେ ଘିଅ ଅଂଶଟା ନାହିଁ ପ୍ଲସ୍ ନରମ ବି କରିଦେବ ଏଇଟା ତ ଗରମ ବହୁତ ଗରମ ଅଛି ଏ ଥଣ୍ଡା ହେବା ଦରକାର କିନ୍ତୁ ମୁଁ ଥଣ୍ଡା କଷ୍ଟାର୍ଡ କରିକି ରଖିଛି ଆଗରୁ କରିଦେଇଥିଲି ଟିକେ ଥଣ୍ଡା କରିଦେଇଛି ଆମେ ସେଇଥିରେ ଆପଲଟା ଗୋଳେଇଦେବା କିଛି କିସମିସ୍ ପକେଇ ଦିଅ ଏଥର ତ ଫ୍ରୁଟ୍ସ ପଡ଼ିଲେ ବହୁତ ଭଲ ଲାଗିବ ନା ତ ଉପରେ ଆମେ ଚେରିଟା କାଟିକି ପକେଇବା ଏବେ ଟିକେ ଗୋଲାପ ଜଳ ଦିଅ ଗୋଲାପ ଜଳର ଯେଉଁ ହଁ 2 ଟୋପା ବାସ୍ ହଁ ଏଇଟା ଚେରିଟାକୁ ଟିକେ କାଟିଦେବା ଏଇଠି ଆମର ପ୍ରାୟତଃ କଷ୍ଟାର୍ଡ଼ଟା ହେଇଗଲା ହଁ ପ୍ଲେଟିଂ କରିବା ଆକୁ ସାଇଜ୍ କରିକି ଟିକେ ଫ୍ରିଜ୍ରେ ରଖିବା କଥା ଯେହେତୁ ସମୟ ନାହିଁ ଆମେ ଦେଇଦେବା ଟେଷ୍ଟ କରିଦିଅ କିନ୍ତୁ ଘରେ କଲେ ତମେ ଟିକେ କଷ୍ଟାର୍ଡ଼ଟା ଟିକେ ଥଣ୍ଡା ରହିଲେ ଭଲ ଲାଗିବ ଆମେ ଟିକେ ଦେଇଦେଲେ ଚେରି ଟିକେ ସୁନ୍ଦର ପାଇଁ ଭିତରେ ତ ସୁନ୍ଦର ରହିବ ନାହିଁ ଫେର ବି ପାଟିକି ତ ଯିବ ନା ହେଲା ଆଉ ଉପରେ ଆମେ ଟିକେ କଷ୍ଟାର୍ଡ଼ ଦେବା କିସମିସ୍ ଦୁଇଟା ପକେଇ ଦିଅ ମାନେ ଉପରେ ତଳେ କଷ୍ଟାର୍ଡ଼ର ଲେୟର ଆଉ ଭିତରେ ରହିଲା ବ୍ରେଡ଼ ବାସ୍ ଦେଖ ଆଉ ଉପରେ ଆମେ ଟିକେ କଷ୍ଟାର୍ଡ଼ର ଲେୟରଟା ପୁଣି ଆଉ ଗୋଟେ ଲେୟର ଦେଇଦେବା ଉପରେ ତମେ ସୁଇଟ୍ ଡିଶ୍ର ଲୁକ୍ଟା ଚାଲି ଆସିଲାଣି ଏବେ ଏଥିରେ ମିଲ୍କ ମେଡ଼୍ଟା ଦେବା ମିଲ୍କ ମେଡ଼୍ ଆମେ କେତେ ୟୁଜ୍ କରୁଛେ 3 ଚାମଚ ମୁଁ ନେଇଛି ଟିକେ ମିଠା ରହିବ ଆଉ ଟେଷ୍ଟଟା ଟିକେ ବଢ଼େଇଦେବ ତା'ର ଏବେ ଗୋଟେ ଚେରି ମଝିରେ ରଖିଦେବା ଆଉ ଛୋଟ ଛୋଟ ଚେରି ଦେଇଦେବା ଆଉ ଟିକେ କିସମିସ୍ ଟିକେ ଦେଇଦିଅ ଏବେ ଗୋଟେ ପ୍ଲେଟ୍ ଦିଅ ମୁଁ କଷ୍ଟାର୍ଡ଼ଟା ଟେଷ୍ଟ କରିବା ପାଇଁ ଦେଉଛି ତମେ ଟେଷ୍ଟ କର ବିଲକୁଲ ଲି ୱେଟ୍ କରିଛି ପଛ ଲେୟାରଟା ଆପଣଙ୍କର ମିଡ଼ିୟମ୍ ଲେୟର ଅଛି ବ୍ରେଡ଼୍ର
ନାଇଁ ଯେଉଁ ପିସ୍ରେ ନେବେ ଯେଉଁ ପଟୁରେ ନେବ ଗୋଟେ ପିସ୍ ବ୍ରେଡ଼୍ ଦେଇକି ଦେବ ହେଲେ କ'ଣ ସବୁଗୁଡ଼ା ଯେମିତି ପାଟିକି ଲାଗିବ ବହୁତ ବଢ଼ିଆ ହେଇଛି ଆଣ୍ଟି ଆପଣଙ୍କ ଯେଉଁ ଟ୍ରିକ୍ ଥିଲା ନା ବ୍ରେଡ଼୍କୁ କ୍ଷୀରରେ ବୁଡ଼େଇକି ଦେବାର ବ୍ରେଡ଼୍ ପୁରା ନରମ ଅଛି କଷ୍ଟାର୍ଡ଼ର ସବୁ ଫ୍ଲେଭର ଯାହା ବି ଆଡ଼୍ କରାଯାଇଛି ବହୁତ ମସ୍ତ ହେଇଛି ଆପଣ ଘରେ ବନାନ୍ତୁ ପ୍ଲେନ୍ କଷ୍ଟାର୍ଡ଼କୁ ଆପଣ ଭୁଲିଯିବେ ତାପରେ ଆପଣ କେବଳ ବ୍ରେଡ଼୍ କଷ୍ଟାର୍ଡ଼ ହିଁ କରିବେ ତେବେ ତା ପୂର୍ବରୁ ଦେଖି ନିଅନ୍ତୁ ଏକ କ୍ୱିକ୍ ରିକ୍ୟାପ୍ ବ୍ରେଡ଼୍ କଷ୍ଟାର୍ଡ଼ ସାମଗ୍ରୀ କଷ୍ଟାର୍ଡ଼ ପାଉଡର ଅଧ କପ୍ କ୍ଷୀର ଅଧ ଲିଟର ଆପଲ୍ ଗୋଟିଏ ବ୍ରେଡ୍ ଦୁଇ ପିସ୍ ମିଲ୍କମେଡ଼୍ ଅଧ କପ୍ କିସମିସ୍ ଛଅଟି ଚେରି ଚାରିଟି ଗୋଲାପ ଜଳ ଅଧ ଚାମଚ ଘିଅ ଅଧ କପ୍ ଚିନି ସ୍ୱାଦ ଅନୁସାରେ ପ୍ରଣାଳୀ ପ୍ରଥମେ ଆପଲ୍କୁ ଛୋଟ ଛୋଟ ଖଣ୍ଡ କରି କାଟି ରଖନ୍ତୁ କ୍ଷୀରରେ କଷ୍ଟାର୍ଡ଼ ପାଉଡର ଗୋଳାଇ କଷ୍ଟାର୍ଡ଼ ପ୍ରସ୍ତୁତ କରନ୍ତୁ ଚିନି ଦେଇ ଗୋଳାଇ ଥଣ୍ଡା କରିବାକୁ ଛାଡ଼ନ୍ତୁ ସେଥିରେ କଟା ଆପଲ୍ କଟା କିସମିସ୍ ପକାଇ ଦିଅନ୍ତୁ ଏବଂ ଗୋଲାପ ଜଳ ଦେଇ ଥଣ୍ଡା ହେବାକୁ ଛାଡ଼ନ୍ତୁ ଏଥର ଆଉ ଏକ ପାତ୍ରରେ ଘିଅ ଗରମ କରି ବ୍ରେଡ଼୍କୁ ଚାରିଖଣ୍ଡ କରି କାଟି ଛାଣି କାଢ଼ନ୍ତୁ ଏହାପରେ ଏକ ପାତ୍ରରେ କିଛି ତିଆରି କଷ୍ଟାର୍ଡ଼ ଦିଅନ୍ତୁ ଉପରେ ଛଣା ବ୍ରେଡ଼୍କୁ କ୍ଷୀରରେ ବୁଡ଼ାଇ କଷ୍ଟାର୍ଡ଼ ଉପରେ ରଖନ୍ତୁ ଅନ୍ୟ ଏକ ପାତ୍ରରେ କଷ୍ଟାର୍ଡ଼ କିଛି ଦିଅନ୍ତୁ ତା ଉପରେ ବ୍ରେଡ଼୍କୁ ରଖି ତା ଉପରେ କଷ୍ଟାର୍ଡ଼ର ଆଉ ଏକ ଲେୟାର ଦିଅନ୍ତୁ ଉପରେ ଚେରିକୁ ସଜାଇ ଥଣ୍ଡା କରି କାଟି ଖାଇବାକୁ ଦିଅନ୍ତୁ ଗୋଟେ କଥା କହିବାକୁ ଭୁଲି ଯାଇଥିଲି ଆପଣ ଯେଉଁ କଷ୍ଟାର୍ଡ଼ ଯେତେବେଳେ ପ୍ରିପାରେସନ୍ କରିଦେଲେ ନା ଉପରେ ଯେଉଁ ମିଲ୍କ ମେଡ଼୍ର ଫ୍ଲେଭର ଥିଲା କେଉଁଠି ନା କେଉଁଠି ପାଟିରେ ତା'ର ଟେଷ୍ଟକୁ ଆହୁରି ଅଧିକ ଏନହାନ୍ସ କରୁଛି ଏବଂ ଏଇ ଟ୍ରିକ୍ ସମସ୍ତଙ୍କର ମନେ ରଖିବା ଉଚିତ ଯେତେବେଳେ ଆପଣ କଷ୍ଟାର୍ଡ଼ ବନାଉଛନ୍ତି ଏ ଗ୍ୟାରେଣ୍ଟି ତ ମୋର ରହିବ କି ଆପଣ ପ୍ଲେନ୍ କଷ୍ଟାର୍ଡ଼କୁ ଭୁଲିଯିବେ ଏଇ ବ୍ରେଡ଼୍ କଷ୍ଟାର୍ଡ଼ ସବୁବେଳେ ପ୍ରିପେୟାର କରିବେ ତେବେ ବହୁତ ବହୁତ ଧନ୍ୟବାଦ ଆଣ୍ଟି ଆମ ସହିତ ତିନିଟି ଏତେ ସୁନ୍ଦର ରେସିପି ସେୟାର କରିଥିବାରୁ ଧନ୍ୟବାଦ ବର୍ତ୍ତମାନ ପାଇଁ କିଚେନ୍ କୁଇନ୍କୁ ଏଇଠି ରଖୁଛୁ ନମସ୍କାର କିଚେନ୍ କୁଇନ୍ ସ୍ୱାଦିଷ୍ଟ ମସଲା ପ୍ରେଜେଣ୍ଟ କିଚେନ୍ କୁଇନ୍